ଖଣ୍ଡପଡ଼ା ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଧୁମଧାମରେ ପାଳିତ ହେଲା ଶିଶୁ ଦିବସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ନୃତ୍ୟ, ସଙ୍ଗୀତ ଆଦି କାର୍ଯ୍ୟକ୍ରମରେ ମହା ଧୁମଧାମରେ ପାଳନ ହେଲା ଶିଶୁ ଦିବସ 2025। ଛାତ୍ରଛାତ୍ରୀଙ୍କ ମୁହଁରେ ଥିବା ଆନନ୍ଦର ଅଭିବ୍ୟକ୍ତି ସମଗ୍ର ବିଦ୍ୟାଳୟ ପରିସରକୁ ମହକେଇ ଦେଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସାଧାରଣ ସଭାରେ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ବିରଞ୍ଚି ନାରାୟଣ ଦାସ, ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଦ୍ୟାଧର ମହାରଣା, ସିଆର୍ସି ପ୍ରଭାତ କୁମାର ସେଠୀ ପ୍ରମୁଖ ଯୋଗଦେଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ମୃତିଚାରଣ କରିବା, ଦେଶ ଗଠନରେ ନେହେରୁଙ୍କ ଅବଦାନ ସମ୍ପର୍କରେ କହିବା ସହ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ନିହାର ରଞ୍ଜନ ଖୁଣ୍ଟିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳମଣ୍ଡିତ ହୋଇଥିଲା। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ। ମୁଁ ପଞ୍ଚାନନ ମିଶ୍ର, ଏହି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରି ଖଣ୍ଡପଡ଼ା ତଥା ଭାପୁର ବ୍ଲକରେ ଇଂରାଜୀ ମିଡ଼ିୟମ୍ ସ୍କୁଲ ନଥିବାରୁ ୟାକୁ ଗୋଟିଏ ଅନୁଷ୍ଠିତ କରାଯାଇଛି। ଏଥିରେ ବର୍ଷ ସାରା ବିଭିନ୍ନ ପ୍ରକାର ଜାତୀୟ ପର୍ବ ସହିତ ବିଭିନ୍ନ ସାଂସ୍କୃତିକ ଉତ୍ସବ ଏବଂ ମହାପୁରୁଷମାନଙ୍କର ଜୀବନୀ ବିଷୟରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଆଜିର ଶିଶୁ ବିଜ୍ଞାନ ମେଳା, ଗତ 8 ତାରିଖରେ ହୋଇଥିବା ବିଜ୍ଞାନ ମେଳାର ପୁରସ୍କାର ସହିତ ଆଜି ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ନୃତ୍ୟ ଗୀତ ସହିତ ସେମାନଙ୍କୁ ଖାଇବା ପିଇବା ଦେଇକରି ଆପ୍ୟାୟିତ କରାଯାଇଛି। ପ୍ରତିବର୍ଷ ଏହି ସ୍କୁଲରେ କିନି ଶିଶୁ ଦିବସ ମହାସମାରୋହରେ ପାଳନ କରାଯାଉଛି। ଏଥିରେ ଆମର ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ରହି ଏହି ଅନୁଷ୍ଠାନ ସବୁବେଳେ ତତ୍ପର ଏବଂ ପ୍ରତ୍ୟେକ ବିଷୟରେ ଖେଳକୁଦ ସହିତ ନାଚ ଗୀତ, ଭୋଜି ଭାତ, ପାଠପଢ଼ା ସବୁ କ୍ଷେତ୍ରରେ ପିଲାମାନଙ୍କୁ କେମିତି ଉତ୍ସାହିତ କରାଯିବ, ପାରଦର୍ଶିତା କରାଯିବ, ସେମାନଙ୍କର ସବୁ ପ୍ରକାର ମନୋରଞ୍ଜନ ସହିତ ଶାରୀରିକ, ଆଧ୍ୟାତ୍ମିକ, ଭୌତିକ, ଅଧିଭୌତିକ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇ ଅନୁଷ୍ଠାନକୁ ଉପରକୁ ଉପରକୁ ଉଠେଇ ତୋଳିବାକୁ ପ୍ରୟାସ କରି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ପାଳନ କରାଯାଉଛି।